ଆଜିକାଲିକା ଏଇ ଯେଉଁ ଲାଟେଷ୍ଟ ୟୋ ୟୋ ବାଲା ଯୁଗରେ ଯଦି ଭାବନ୍ତୁ ଆପଣଙ୍କ ହାତରୁ କି ଗୋଟେ ଦିନ ପାଇଁ ଆପଣଙ୍କର ଦୂରଭାଷାଟା ଛଡ଼େଇ ନେଲା, ଦୂରଭାଷା ବୁଝିପାରୁନାହାନ୍ତି, ମୋବାଇଲ ମୋବାଇଲ ମୋବାଇଲଟା ଛଡ଼େଇ ନେଲା ବେଲେ ଗୋଟେ ଦିନ ତମେ ମୋବାଇଲ ୟୁଜ୍ କରିବନି, ମୁଣ୍ଡ ପୁରା ଆତ୍ମ ଆଜି ସଟକିଲି ଠିକ ନା। ଭାବନ୍ତୁ ଆପଣଙ୍କ ଘରେ ନାଇନ ତିନି ଚାରି ଦିନ ପଳେଇଲା, ଆମ ଗାଁର ଲୋକମାନେ ସିରିଏଲ ଦେଖିବାକୁ ପାୱାର ହାଉସ୍ ବୋଲାକୁ ଯାଇ ତା ତାର ଫର ଛିଣ୍ଡେଇ ଦେବେ, ହେ ମୁଁ ସିରିଏଲ ଦେଖିନାହିଁ, ଲାଇନ ଏତେ ସମୟ କାଟୁଛ। ଆଜିକାଲିକା ମାନେ ଲୋକମାନଙ୍କର କଥା ଭାବନ୍ତୁ, ମଟର ପାଣି ଉଠେଇବନି, ପାଣି ପଶିବନି, ନା ପିଇପାରିବା ନା ଗାଧେଇ ପାରିବା, କିଛି କରିପାରିବନି, ନାଇନ ନଥିବ ରୋଷେଇ କରିପାରିବନି, କିଛି ଆମ ପାଇଁ ଭାବି ନାଇନ ବିନା ଭାବିପାରିବାନି। କିନ୍ତୁ ଜୀବନରେ ଯେ କେବେ ଲାଇନ ଦେଖିନଥିବେ, ଲାଇନର ମାନେ ବୁଝିନଥିବେ, ତାଙ୍କେ ଜୀବନଟା ଡିବିରି ଆଲୁଅରୁ ଆରମ୍ଭ ହୋଇକି ଡିବିରି ଆଲୁଅରେ ସରିଯାଉଥିବ, ତାହେଲେ ଆପଣ ଭାବୁଥିବେ ପକ୍କା ଚାନ୍ଦିନୀ ବାୟାଣୀ ହେଇଯାଇଛି, 2022ରେ ଏ ଡିବିରି ଅନ୍ଧାର ଜୀବନ ସରିଗଲେ କାଣ ପାଗଳା ହେଇଯାଇଛି, କେଉଁ ସିରିଏଲ ଡାଇଲଗ ମାରିଛି ନା। ଆଜ୍ଞା, ଏମିତି ବି ଲୋକ ଆଜିକା ଡେଟ୍ରେ ବି ରହୁଛନ୍ତି ଯେଉଁମାନେ ଡିବିରି ଉପରେ ଭରସା କରନ୍ତି, ଡିବିରିରୁ ତାଙ୍କ ଜୀବନ ଆରମ୍ଭ ହୁଏ ଆଉ ଡିବିରି ଆଲୁଅରେ ବି ସରିଯାଏ। ଦେଖନ୍ତୁ ଇଚ୍ଛକ ପାହାଡ଼ରେ ଏଇ ଜଙ୍ଗଲରେ ଏଇ ଯେଉଁ ଆଦିବାସୀମାନେ ରହୁଛନ୍ତି ସେମାନଙ୍କୁ ବି ଆମ ଭଳିଆ ସ୍ୱାଭାବିକ ଜୀବନ ବଞ୍ଚିବାର ଅଧିକାର ଅଛି, ଆଉ ସେମାନଙ୍କ ପାଇଁ ଆମ ସରକାର ବହୁତ ତତ୍ପର। ସେମାନଙ୍କୁ କେମିତି ଆଗକୁ ବଢ଼େଇବେ, ସେମାନେ କେମିତି ଡେଭଲପ୍ କରିବେ, ସେମାନେ କେମିତି ପାଠ ପଢ଼ିକି ଆଗ ଧାଡ଼ିରେ ଛିଡ଼ା ହେବେ, ସେଥିପାଇଁ ଆମ ସରକାର ବଡ଼ ବଡ଼ ସ୍ଲୋଗାନ ଦିଅନ୍ତି। କିନ୍ତୁ ସେ ସ୍ଲୋଗାନଟା କେବଳ ପେନ୍ କାଗଜରେ, ବାସ୍ତବତାଟା ହେଉଛି ଇମିତିଆ ବେକାର। ଏଠି ଆଜ୍ଞା 50ଟା ଫ୍ୟାମିଲି ରହୁଛନ୍ତି, ହେଲେ ସେମାନେ ଜୀବନରେ କେବେ ନାଇନ ଦେଖିନାହାନ୍ତି କି ଆମ ଭଳିଆ ଲାଇଫ ତ କେବେ ସେ ଚିନ୍ତା ବି କରିପାରିବେନି। କ'ଣ ପାଇଁ ସେମାନେ କ'ଣଙ୍କର କ'ଣ ଜୀବନ ନାହିଁ, ସେମାନେ କ'ଣ ଭୋଟ ଦେଉନାହାନ୍ତି ଆପଣମାନଙ୍କୁ, ସେମାନେ କ'ଣ ନାଗରିକ ନୁହନ୍ତି, ହେଲେ ତାଙ୍କ ପାଇଁ ଏଇ ଏତେ ବଢ଼ିଆ ବଢ଼ିଆ ସୁବିଧା କ'ଣ ପାଇଁ, ହେ ଯେତେବେଳେ ଆପଣମାନଙ୍କୁ ଲୋଡ଼ା ସେମାନେ ଥାନ୍ତି ଆପଣ ଧାଇଁ ଯାଆନ୍ତି ତାଙ୍କ ପାଖକୁ, କିନ୍ତୁ କେବେ କିଏ ଚିନ୍ତା କରିନାହାନ୍ତି ସେମାନଙ୍କୁ କ'ଣ ଦରକାର, ହଁ ସେଇ ମୁଠାଏ ଚାଉଳ ଆଉ ସେ ଜଙ୍ଗଲର କାଠ ସେଇମାନଙ୍କର ଜୀବନ, ଆଉ ରାତିରେ ଆସିଲା ପରେ ପିଲା କେମିତି ପାଠ ପଢ଼ିବ, ହେ ଭଗବାନ କଥାରେ ନାହିଁ ତୋ ପାଠ ଯାଉ ଚୁଲିକି, ଏମାନେ ତାଙ୍କ ସତରେ ତାଙ୍କ ପାଠ ଚୁଲିକି ପଠେଇ ଦେଇଛନ୍ତି। ଶୁଣନ୍ତୁ, କିଛି ସୁବିଧା ନାହିଁ, ଖାଲି ଅସୁବିଧାରେ ରହିଯାଇଛି, କରେଣ୍ଟ ବି ନାହିଁ, ପାଣି ବି ନାହିଁ, ଖାଲି ଦୁଇଟା ଟିୱେଲ ଅଛି, ଆଉ ଗୋଟେ ତ ମରିଯାଇଛି, ଆଉ ଗୋଟେରେ ଖାଲି ଆଣିଛ ଆଉ ଆଲୋ ଆଲୋ ଆଲୋ, ମୁଁ ନାଇନି କଥା କହୁଛି ମାତ୍ର, ଏଇଠି ସିଏ କହିଲେଣି ଏଠି କିଛି ନାହିଁ, ନାଇନି ନାହିଁ, ପାଣି ନାହିଁ, କିଛି ନାହିଁ, ଏଲୋ ମାଲୋ, ଇଏ ପୁଣି ସେ ଟ୍ୟୁବୱେଲର ପୁଣି ଜାଣିଛନ୍ତି, ସେ ଟ୍ୟୁବୱେଲରୁ ଯେଉଁ ପାଣିଟା ମାତ୍ର ବାହାରୁଛି, ଟ୍ୟୁବୱେଲଟା କେଉଁଠି ଅଛି ପୁଣି ଦେଖନ୍ତୁ କି ଅବସ୍ଥାରେ, ଆରେ ସେଠୁ ପୁଣି ଯେଉଁ ପାଣିଟା ବାହାରୁଛି ସେ ପାଣିର ଅବସ୍ଥାଟା ଦେଖନ୍ତୁ, ଏଇ ଏଇ ଯେଉଁ ପାଣିଟା ବାହାରୁନି କିଏ, ଏ ପାଣି ପିଇକି ମାନେ ସେ ରୋଗର ନାଁ ବି ଆପଣ ଜାଣିନଥିବେ, ସେ ବିଚରା ଆଦିବାସୀମାନଙ୍କୁ ରୋଗଗ୍ରସ୍ତ ହେଉଛନ୍ତି ଏଇ ପାଣି ପିଇକି, ନା ସେମାନଙ୍କ ପାଖରେ ପାଣି ଅଛି, ନା ସେମାନଙ୍କ ପାଖରେ ଲାଇନ୍ ଅଛି, ନା ରହିବାର ସୁବିଧା ଅଛି, ନା ରାସ୍ତା ଅଛି, ନା ତାଙ୍କ ପିଲା ପାଠ ପଢ଼ି ପାରୁଛନ୍ତି, କାଲି ଯଦି ତାଙ୍କ ଦିହ ପିଅ ବି ଖରାପ ହେଉ ତ ସେ ଘରେ ପଡ଼ି ପଡ଼ି ମରିଯାଉଥିବେ। ସବୁଠାରୁ ମେନ୍ ଜିନିଷ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଗାଁରେ କରେଣ୍ଟ ନାହିଁ, କାହିଁକି ନା ଆମେ ପଢ଼ୁଛୁ, ମୁଁ ଏବେ ପ୍ଲସ୍ ଟୁ ସାଇନ୍ସ ଏ ବର୍ଷ ବୋର୍ଡ଼ ଦେଇଛି, ପ୍ଲସ୍ ଟୁ ସାଇନ୍ସ ପଢ଼ୁଛି, ତ ଆମର ସବୁଠାରୁ ମେନ୍ ଜିନିଷ ହେଉଛି କରେଣ୍ଟ, କାହିଁକି ନା ଏମିତି ଯଦି ବର୍ଷା ଦିନ ଦେଖିବାକୁ ଗଲେ ଖରା ହେଉନି, ସୋଲାର ଦେଇଛନ୍ତି ଅବଶ୍ୟ କିନ୍ତୁ ସବୁ ଲାଇଟ୍ ଗୁଡ଼ାକ ସବୁ ଖରାପ ହେଇଯାଇଛି। ଭାଇ ଆପଣଙ୍କୁ ସେଲ୍ୟୁଟ୍ ଯେ ଆପଣ ଏମିତିଆ ଜାଗାରେ ଥାଇକି ବି ସାଇନ୍ସ ପଢ଼ିପାରୁଛନ୍ତି ଆଉ ଆଜି ନିଜର କଥା ରଖିପାରୁଛନ୍ତି। ହେଲେ ଭାଇ ତୁମେ ଯେଉଁ ଡବାଟା ଦେଇଦେଇଛ ସେ ଡବା ଆଉ ଜଳିବା ପାଇଁ ନାଇନି ଦରକାର କି ନାହିଁ, ସେଇଟା ପାସୁରି ଯାଇଛ, କହିନେ ପଚାରିବ ଯଦି କହିବେ ଆମେ ପରା ସୋଲାର ଦେଇଛୁ, ସୋଲାର ଦେଇଛ ନା ଛେନା ଗୁଡ଼ ଦେଇଛ, ଡିଆସିଲ ଦେଇକି ପାଣିରେ ବୁଡ଼େଇକି ଦେଇଦେଇଥିବ,
ହେଇଡ଼ି କେମିତି କ'ଣ ଧାଡ଼ି ବାନ୍ଧି ବାନ୍ଧି କୁଆଡ଼େ ଯାଇଥିଲେ ହାଟକୁ ବୋଧେ। ନାଇଁ ଆଜ୍ଞା, ଏମାନେ ଯେଉଁଠି ରହୁନାହାନ୍ତି କିଏ, ସେଠୁ ତାଙ୍କର ପଞ୍ଚାୟତ ଅଫିସ 8 କିଲୋମିଟର। ଏମାନେ ଚାଲି ଚାଲି ସେଇଠିକି ଯିବେ, ହେଲେ ଚାଲି ଚାଲି ଯିବେ ଯେ କେଉଁ ବାଟେ ଯିବେ ଦେଖନ୍ତୁ। ଜଙ୍ଗଲ ରାସ୍ତା ଦେଇ ଏମାନେ 8 କିଲୋମିଟର ଟଙ୍କିକିଆ ଚାଉଳ ପାଇଁ ଗୋଡ଼ ଭାଙ୍ଗି ଛିଡ଼ା ହେବାକୁ ଯିବେ, କାହିଁକିନା ଆମ ମାଗଣା ଦେଉଛନ୍ତି ନା। ତମେ ଆସିବ ଆସିବ ଗୋଡ଼ ଭାଙ୍ଗି ଛିଡ଼ା ହେବ ଏଠି ନେବ। ଆଜ୍ଞା, ଇଏ ଏମିତିଆ ସେମିତିଆ ପୁଣି ଜଙ୍ଗଲ ନୁହେଁ, ଏଠି ବାଘ ଭାଲୁ ସବୁ ଦିନରେ ବି ବାହାରନ୍ତି। କ'ଣ ଭଗବାନଙ୍କୁ ସତରେ ଜଗନ୍ନାଥ ଭରସା। ରାସନ ନେଇ ଖାଳିଆ ମିଠାରୁ ଚାଉଳ ବି ବୋହିକି ଆଣୁଛୁ, ଆଉ ଏ ରାସ୍ତା ମେଣ୍ଟାଲ ଗୁଡ଼ା ବାହାରି ଯାଇଛି, ଆଉ କିଛି ହେଇପାରୁନାହିଁ ରାସ୍ତା ବି। ସ୍କୁଲ ବି ଆମର ଏଠି ପଞ୍ଚମ ପର୍ଯ୍ୟନ୍ତ ହେଉଛି, ଆଉ ଇଏ ହେଇପାରୁନାହିଁ। ଆଉ କ'ଣ କହିବି, ବୋଧେ ସରକାର ଚାହୁଁଛନ୍ତି କି ଆପଣ ପିଲାମାନେ ପଞ୍ଚମ ଯାଏଁ ହିଁ ପଢ଼ନ୍ତୁ ଆଉ ନ ପଢ଼ନ୍ତୁ। କ'ଣ ପାଇଁ, ପଢ଼ିଦେଲେ କାଳେ ଚାକିରି ବାକିରି କରିଦେବେ, ବଡ଼ ଅଫିସର ହେଇଯିବେ, ବୁଝିପାରୁଛନ୍ତି? ନହେଲେ ତାଙ୍କ ପଛରେ ଜୟ ଜୟ ହ କହିବାକୁ କିଏ ରହିବ। ଧନ୍ୟ ଆମ ସରକାର। ବାପାରୁ ବାପା ଥିଲେ ଯେ ଆମର 40-50 ପରିବାର ଏଇ ନାଗାଢ଼ାଇରେ। ଘଟଣାକୁ ଦେଖିକି, ଏଇ ଯେଉଁ ଅସୁବିଧାକୁ ଦେଖିକି ଆମେ ସବୁ ମନ୍ତ୍ରୀ କିମ୍ବା ସବୁ ଏମ୍ଏଲ୍ ମନ୍ତ୍ରୀ ସମସ୍ତଙ୍କୁ ଆମେ ଜଣେଇଛୁ, ହେଲେ କେହି ବି ପଦକ୍ଷେପ ନେଉନାହାନ୍ତି। ପଦକ୍ଷେପ ସେମାନେ ନେବେନି ଆଜ୍ଞା, କ'ଣ ପାଇଁ ଜାଣିଛନ୍ତି, ତାଙ୍କେ ଯେତେବେଳେ ଆପଣମାନେ ଭୋଟ ପାଇଁ ଲୋଡ଼ା ସେତେବେଳେ ସେ ଆପଣଙ୍କୁ ଦରକାରୀ ମନେ କରନ୍ତି, ଅନ୍ୟବେଳେ ବଣରେ ଥିବା ଗଛଠୁ ବି ଆପଣମାନଙ୍କୁ ବୋଧେ ହୀନ ଭାବୁଛନ୍ତି। ନହେଲେ ଆପଣମାନଙ୍କ ପାଇଁ 2022 ମସିହାରେ ଗୋଟେ 9ର ବ୍ୟବସ୍ଥା, ଗୋଟେ ପାଣିର ବ୍ୟବସ୍ଥା କରିନଥାନ୍ତେ? ଆଜ୍ଞା, ମୁଁ ସବୁ ସେଇଠିକାର ଥିବା MLA ହୁଅନ୍ତୁ, MP ହୁଅନ୍ତୁ, ସେ ସରପଞ୍ଚ ହୁଅନ୍ତୁ, XYZ ଯିଏ ବି ହୁଅନ୍ତୁ, ତାଙ୍କୁ ଆଜ୍ଞା ଗୋଟେ ରିକ୍ୱେଷ୍ଟ କରିବି, ସେମାନଙ୍କର ଏଇଟା ମୌଳିକ ଅଧିକାର। ଆଉ ଯଦି ଆପଣଙ୍କୁ ସେମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ତାହେଲେ ତାର ମାନ ରଖି ସେମାନଙ୍କୁ ଆଟଲିଷ୍ଟ ଏତିକି ଯୋଗାଇ ଦିଅନ୍ତୁ। ଜଣା ନାହିଁ ସେମାନଙ୍କୁ ଏଗୁଡ଼ାକ ଯୋଗା ହେବ କି ନାହିଁ, ଆଶା କରିବି ସେମାନଙ୍କୁ ଯୋଗାଇ ଦିଆଯାଉ।